IPL ହେଉଛି ବିଶ୍ୱ ସବୁଠାରୁ ଧନୀ କ୍ରିକେଟ ଲିଗ୍। ଏହି ଲିଗ୍ ରାତାରାତି ଅନେକ ଖେଳାଳିଙ୍କୁ ସୁପରଷ୍ଟାର କରିଦେଲା। ବର୍ତ୍ତମାନ ସୁଦ୍ଧା ସମ୍ମାନ ପ୍ରକ୍ରିୟା ଜାରି ରହିଛି। କ୍ରିକେଟରମାନେ ମଧ୍ୟ ଏହି ଲିଗ୍ରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆସନ୍ତୁ ଜାଣିବା ଏହି 5ଟି ଖେଳାଳିଙ୍କ ନାମ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଅଧିକାଂଶ IPL କ୍ୟାରିୟରରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସର୍ବାଧିକ ସଂଖ୍ୟାର ମ୍ୟାଚ୍ ଖେଳିଛନ୍ତି। ତାଙ୍କର IPL ରୋଜଗାର ମୋଟ 178.6 କୋଟି ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଧୋନିଙ୍କ ଏହି ଲିଗ୍ରୁ ମୋଟ ଆୟ ହେଉଛି 176.84 କୋଟି ଟଙ୍କା। ଏହି ତାଲିକାରେ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି, ଯେ IPLରୁ ବେତନ ହିସାବରେ 173.2 କୋଟି ଟଙ୍କା ରୋଜଗାର କରିଛନ୍ତି। ଭେଟରାନ୍ସ କ୍ରିକେଟର ତଥା ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ମଧ୍ୟ ଏହି ତାଲିକାରେ ଅଛନ୍ତି। ବେତନ ହିସାବରେ 110.74 କୋଟି ଟଙ୍କା ରୋଜଗାର କରି ରାଇନା ଚତୁର୍ଥ ସ୍ଥାନରେ ଅଛନ୍ତି। ସେ ଆଉ ଲିଗ୍ ଖେଳୁନାହାନ୍ତି। ୱେଷ୍ଟଇଣ୍ଡିଜର ଭେଟରାନ୍ ସୁନୀଲ ନାରାୟଣ 107.24 କୋଟି ଟଙ୍କା ଦରମା ସହିତ 5 ନମ୍ବରରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ AB ଡିଭିଲିୟର୍ସ 110.5 କୋଟି ଟଙ୍କା ସହିତ ଷଷ୍ଠ ସ୍ଥାନରେ ଅଛନ୍ତି।